ମୁଁ ଯଦି ଚାହିଁବି ମୋ ପାଖରେ ସଫିସିଏଣ୍ଟ ପ୍ରୁଫ୍ ଅଛି ତତେ ବଦନାମ କରିବାରେ, କିନ୍ତୁ ତୋ ଭଳି ଅଭଦ୍ରଙ୍କର ହିସାବ ଭଗବାନ କରିବେ, ମୁଁ ନୁହେଁ। ମୁଁ ଗୋଟେ ପିଲାକୁ ବହୁତ ଭଲ ପାଉଥିଲି, ତା ନାଁ ଶୁଣିବ? ଧୋକେବାଜ। ସବୁବେଳେ ଯେ ତ ଖୁସିରେ ଖୁସି ହେବି ସେମିତି କିଛି ରୁଲ୍ ନାହିଁ, ତ ବର୍ବାଦୀରେ ବି ଖୁସି ହେବାକୁ ହକ୍ ମୋର ଅଛି। ତୋ ପାଇଁ ମୁଁ ବର୍ବାଦ ହେଇଛି ତ ତୁ କେଉଁ ଭଲରେ ରହିବୁ? ଭାବୁଥିଲି ସେ ଝିଅକୁ ମୁଁ ବଦନାମ କରିଦେବି, ତାପରେ ଭାବିଲି ସେ ଝିଅକୁ ବଦନାମ କରିକି ଫାଇଦା କ'ଣ? ଯଦି ସେ ପୁଅ ତତେ ନିଜର ଭାବୁଥାନ୍ତା ନା, ସେ ଆଉ କେଉଁ ଝିଅ ଆଡ଼କୁ ଦେଖିବି ନଥାନ୍ତା। कुछ लोग हमें इसलिए छोड़ के जाते हैं, कुछ लोग हमें इसलिए छोड़ के जाते हैं क्योंकि उन्हें पता होता है कि हमको पाना उनकी औकात से बाहर है। दिल में आया कि मैं खत्म कर दूं तुझे, दिल में आया कि मैं खत्म कर दूं तुझे, हाथ पहुंचा गले तक मगर कह दिया जा तू मेरी मोहब्बत है। आई लव यू। ମୁଁ ତତେ ଆଗରୁ ବି ଭଲ ପାଉଥିଲି, ତତେ କାଲି ବି ଭଲ ପାଉଥିଲି, ତତେ ଆଜି ବି ଭଲ ପାଉଛି, ଆଉ ତତେ କାଲି ବି ଭଲ ପାଇବି। ବାତ କୋ ସିର୍ଫ ସୁନିଏଗା ନହିଁ ସମଝିଏଗା, ୟେ ଆଜକଲ କେ ଆଶିକ ସିର୍ଫ ଜିସ୍ମୋ ପର ମରତେ ହୈଁ, କ୍ୟୁଁକି ଜିନକା ପ୍ୟାର ସଚ୍ଚା ହୈ ଓ ବ୍ରେକଅପ କେ ବାଦ ଭି ସାମନେ ୱାଲେ କି ଇଜ୍ଜତ କରତେ ହୈଁ। ଯାହା ବିନା ଭାବୁଥିଲ ନା ଦୁନିଆଟା ପୁରା ଅନ୍ଧାର, ସତ କହୁଛି ତା ବିନା ବଞ୍ଚିକି ଦେଖ ଦୁନିଆଟା ବହୁତ ସୁନ୍ଦର, ବହୁତ ସୁନ୍ଦର। ସ୍ୱାର୍ଥପର ତ ମୁଁ ଥିଲି, ସ୍ୱାର୍ଥପର ତ ମୁଁ ଥିଲି, ମୁଁ ତାକୁ କ'ଣ କ'ଣ ଭାବୁନଥିଲି। ସେ ତ ବାସ୍ ସମୟ ହିଁ ବିତାଉଥିଲା, ମୁଁ ତାକୁ ପ୍ରେମ ଭାବୁଥିଲି। କହୁଥିଲା ମୁଁ ତୋ ବିନା ବିଲକୁଲ ବି ଖୁସିରେ ରହିପାରିବିନି, ଆଉ ଏବେ ଆଉ କାହା ସହିତ ଏତେ ଖୁସିରେ ଅଛି ଯେ ମୋ କଥା ମନେ ବି ପଡ଼ୁନି। ସମସ୍ତଙ୍କ ଜୀବନରେ କେବେ ନା କେବେ କେହି ନା କେହି ଏମିତି ନିଶ୍ଚିତ ଆସିଥିବେ ଯିଏ ତୁମର ଫିଲିଙ୍ଗ ସହିତ ଖେଳିଥିବ। ତାକୁ ଜଣେଇ ଦିଅ ସିଏ ମରିଯାଇଛି, ତାକୁ ଜଣେଇ ଦିଅ ସିଏ ମରିଯାଇଛି ଯିଏ ସବୁଦିନ ତୋ ଉପରେ ମରୁଥିଲା। ଯେଉଁମାନେ ନିଜ ଭଲ ପାଇବା ପାଇଁ ନିଜକୁ ଚେଞ୍ଜ କରିଦେଉଛନ୍ତି ସେମାନଙ୍କ ପାଇଁ ଗୋଟେ କ୍ୱେଶ୍ଚନ୍, ତୁମ ବାପା ମାଆ ପାଇଁ କେବେ ଚେଞ୍ଜ କରିଥିଲ ନିଜକୁ? ପ୍ରେମ ପାଇଁ ଚେଞ୍ଜ କରିଦେଉଛ, ବାପା ମାଆ ଜନ୍ମ କରିଛନ୍ତି। ଆରେ ରୁହ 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 ରୁହ, ସବୁକିଛି ତମ କରିବ ବୋଲି କ'ଣ କଥା ହେଇଛି କି? ସିରିୟସ୍ଲି କଥା ହେଇଛି? ୟାଙ୍କୁ ବି କିଛି କରିବା ପାଇଁ ଦିଅ। कोई हिसाब नहीं चाहिए मुझे, अपनी वफा उठाइए, दफा हो जाइए। जा दफा हो जिंदगी जो मेरी दफा हो। अब फर्क नहीं पड़ता कि किसका मैसेज या किसका कॉल आया है, छोड़ दिया हमने भैया, सब मोह माया है, सब मोह माया। यदि तुम्हें ठीक अच्छो तुमको प्रूव करने पाई किसी भी दरकार नहीं, समय ତା ସମୟରେ ପ୍ରୁଫ୍ ନିଜେ ଦେଇଦେବ। ଏକର୍ଡିଂ ଟୁ କର୍ମ ଯଦି ମୁଁ କାହା ପାଇଁ ଦିଲ ସେ ଗୋଟେ ଠୋପା ଲୁହ ଗଡ଼େଇଥିବି, ସେ ମୋ ପାଇଁ ହଜାରେ ଠୋପା ଲୁହ ଗଡ଼େଇବ, ଆଜି ନହେଲେ କାଲି ଗଡ଼େଇବ, ବଟ୍ ସେତେବେଳେ ଆଉ କିଛି ନଥିବ। ଯେଉଁମାନେ କହୁଛନ୍ତି ନା ମୋତେ ମୋ ଟ୍ରୁ ଲଭ୍ ମିଳିଗଲା, ସେମାନଙ୍କ ପାଇଁ ପଦେ ଖାଲି କହିବି, ସ୍ୱୟଂ କୃଷ୍ଣ ଭଗବାନଙ୍କୁ ତାଙ୍କ ପ୍ରେମ ମିଳିନଥିଲା, ଆଉ ଆମେ ତ ମଣିଷ। ନ୍ୟୁଜ୍ 6 ଓଡ଼ିଆ, ସତ୍ୟ ସଂକଳ୍ପ ଆଉ ସଂଘର୍ଷ।